ବୁଝିପାରେ ଭାବନା। ସେ ବନ୍ଦୀ ହୋଇଥାଇପାରେ କିନ୍ତୁ ତା ହୃଦୟ ତା ଆତ୍ମା ବନ୍ଦୀ ନୁହେଁ। କୁନି ଛୁଆର କାନ୍ଦ ସେ ସହିପାରିଲାନି, ଶୁଣ୍ଢରେ ବଢ଼ାଇଦେଲା ତା ଜୋତା। କୁହାଯାଏ ହାତୀ ଗୋଟେ ବିଶ୍ୱସ୍ତ ପଶୁ, ସେମାନେ ଶାନ୍ତ ସରଳ ବୁଦ୍ଧିମାନ ଏବଂ ସମ୍ବେଦନଶୀଳ ପ୍ରାଣୀ। ଅନ୍ୟର ଭାବନାକୁ ବୁଝିବାରେ ସେମାନେ ସକ୍ଷମ ଅଟନ୍ତି। ସେମାନଙ୍କର ସୁନ୍ଦର ଖେଳ ଏବଂ ଆଚରଣରେ ସେମାନେ ଆମ ହୃଦୟ ଜିତିଥାନ୍ତି। ଏବେ ସେମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣ ବି ବେଶ୍ ଖୁସି ହୋଇଯିବେ। ଏ ଭିଡ଼ିଓ ହେଉଛି ଚାଇନାର, ଯାହାକୁ ଭାରତର ବନ୍ୟ ବିଭାଗର ଅଫିସର ସୁଶାନ୍ତ ନନ୍ଦ ସେୟାର କରିଛନ୍ତି। ଭିଡ଼ିଓରେ ଗୋଟେ 25 ବର୍ଷୀୟ ହାତୀଟି ଗୋଟିଏ କୁନି ଛୁଆକୁ ତାର ଜୋତା ଫେରସ୍ତ କରୁଛି। ଅଜାଣତରେ ସେ କୁନି ଛୁଆର ଜୋତା ସେ ଚିଡ଼ିଆଖାନା ଭିତରେ ପଡ଼ିଯାଇଥିବା ବେଳେ ଛୁଆଟି କାନ୍ଦିବାକୁ ଲାଗିଥିଲା। ସେହି ସମୟରେ ଏହି ବୁଦ୍ଧିମାନ ହାତୀଟି ତାକୁ ତା ଜୋତା ଫେରସ୍ତ କରିଛି। ତେବେ ଏହାକୁ ନେଇ ସୁଶାନ୍ତ ଲେଖିଛନ୍ତି, ହାତୀଟି ବନ୍ଦୀ ହୋଇଥାଇପାରେ, ହେଲେ ତାର ମନ କିମ୍ବା ତାର ଆତ୍ମା ବନ୍ଦୀ ନୁହେଁ। ହାତୀର ଏପରି ଦୟାଳୁ ଏବଂ ବୁଦ୍ଧିମାନ କାମ ଦେଖି ସୋସିଆଲ ମିଡ଼ିଆରେ ଅନେକ ଲୋକ ତାକୁ ପ୍ରଶଂସା କରିଛନ୍ତି। ଅନେକ ୟୁଜର ସେଥିରେ ଲେଖିଛନ୍ତି, ହାତୀକୁ ଚିଡ଼ିଆଖାନାରେ ନ ରଖି ତାକୁ ମୁକ୍ତ କରିବା ପାଇଁ। ଆଉ କିଛି ଜଣ ଲେଖିଛନ୍ତି, ହାତୀ ହେଉଛି ଗୋଟିଏ ବୁଦ୍ଧିମାନ ପ୍ରାଣୀ, ହେଲେ ଆଜିର ମଣିଷ ସେମିତି ନୁହେଁ, ସମୟ ଆସିଛି ଅଦଳ ବଦଳ ପାଇଁ। ଏବେ ହିଂସ୍ର ମଣିଷମାନଙ୍କୁ ଚିଡ଼ିଆଖାନାରେ ରଖିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।